କରୋନା କଟକଣା ବେଳେ ଫୁଟବଲ ମ୍ୟାଚର ମଜା ଶହଶହ ଲୋକ ଏକାଠି ହୋଇ ଭାଙ୍ଗିଲେ କରୋନା କଟକଣା କେବଳ ଫୁଟବଲ ମ୍ୟାଚ ନୁହେଁ ଷ୍ଟଜ୍ ଡ୍ୟାନ୍ସ ମଧ୍ୟ ଚାଲିଥିଲା କୋଭିଡ ସଙ୍କଟ ସମୟରେ କୋରାପୁଟ ଲମତାପୁଟରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ କଟକଣା ସତ୍ତ୍ୱେ ଶହଶହ ଲୋକ ଏକାଠି ହୋଇ ଆୟୋଜିତ ଫୁଟବଲ ମ୍ୟାଚର ମଜା ନେଇଥିଲେ ଆଉ କୋଭିଡ କଟକଣାର ଖୋଲାଖୋଲି ଧଜିଆ ଉଡ଼ାଇଥିଲେ କଟକଣା ସତ୍ତ୍ୱେ ଏହି ମ୍ୟାଚ ଆୟୋଜିତ ହୋଇଥିବା ବେଳେ ନା ଥିଲା ସାମାଜିକ ଦୂରତା ନା ଥିଲା କାହା ମୁହଁରେ ମାସ୍କ ଦିନେ କି ଦୁଇ ଦିନ ନୁହେଁ ବରଂ ସପ୍ତାହେ ଧରି ଏହି ଫୁଟବଲ ମ୍ୟାଚ ଏଠାରେ ଚାଲିଥିବା ବେଳେ ଆଜି ଥିଲା ଏହାର ଫାଇନାଲ ମ୍ୟାଚ ହେଲେ ସବୁଠୁ ବଡ କଥା ହେଲା ପ୍ରଶାସନର ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିଲେ ବି ଏହା ଉପରେ ନା ପୋଲିସ ନା ପ୍ରଶାସନ ରୋକ ଲଗାଇଥିଲା ବରଂ ଆଜିର ଫାଇନାଲ ମ୍ୟାଚରେ ସ୍ଥାନୀୟ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଏଠି ଅତିଥି ଭାବେ ଯୋଗ ଦେଇଥିଲେ ଯାହାକୁ ନେଇ ଏବେ ପୋଲିସର ପାରିବା ପଡ଼ିଆ ଉପରେ ପ୍ରଶ୍ନ ଉଠୁଛି କାହା ଅନୁମତିରେ ଏହି ମ୍ୟାଚ ସପ୍ତାହେ ଧରି ଚାଲିଥିଲା ଓ ପୋଲିସ ବାବୁ ଜଣକ କାହା ଅନୁମତିରେ ଏଠି ଅତିଥି ଭାବେ ଯୋଗ ଦେଇଥିଲେ ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 6000 ପାର କରିଥିବା ବେଳେ ଲୋକଙ୍କୁ ସଚେତନ କରିବାରେ ଲାଗି ପଡ଼ିଛି ପ୍ରଶାସନ ହେଲେ ଏହି ସମୟରେ ପୋଲିସ ବାବୁଙ୍କ ଏପରି ମ୍ୟାଚରେ ଯୋଗ ଦେବାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବୁଦ୍ଧିଜୀବୀ ଆୟୋଜକ ଓ ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କୋରାପୁଟ ଜୟପୁରରୁ କିରଣୀ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।